ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀକୁ ଅନୁସୂଚିତ ଜାତିରୁ ଅଣସଂରକ୍ଷିତ କରାଯାଇଥିବାରୁ ଉକ୍ତ ପଞ୍ଚାୟତର କୈବର୍ତ୍ତ୍ୟ ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ମଞ୍ଚ ପକ୍ଷରୁ ବିଷ୍ଣୁପୁର ତାରିଣୀ ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଏଥିରେ କୈବର୍ତ୍ତ୍ୟ ସମ୍ପ୍ରଦାୟର 200ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ସରକାରଙ୍କ ଅଣସଂରକ୍ଷିତ ନିଷ୍ପତ୍ତି ବିରୁଦ୍ଧରେ ପୁନଃ ବିଚାର କରିବା ପାଇଁ ଚେତାବନୀ ଦେଇଥିଲେ। ସରକାର ଯଥାଶୀଘ୍ର ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସମସ୍ତ ଅନୁସୂଚିତ ଜାତିର ଲୋକ ଏକଜୁଟ ହୋଇ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିଲେ। ଅନୁସୂଚିତ ଜାତିର ଲୋକଙ୍କୁ ସରପଞ୍ଚ କରାଇ ନ ଦେବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ନେତାଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁସାରେ, ଗତ 26 ତାରିଖରେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ତେବେ ଗତ 8 ତାରିଖରେ ଜିଲ୍ଲା ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରକାଶିତ ପ୍ରଥମ ତାଲିକାରେ କିଛି ପରିବର୍ତ୍ତନ ହୋଇଛି। ପ୍ରଥମ ତାଲିକାରେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବା ପ୍ରକାଶିତ ହୋଇଥିବା ବେଳେ 26 ତାରିଖରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରକାଶିତ ତାଲିକାରେ ଏହାକୁ ପରିବର୍ତ୍ତନ କରାଯାଇ ଅଣସଂରକ୍ଷିତ କରାଯାଇଛି। ବାଲିଆପାଳ ବ୍ଲକର 2011 ଜନଗଣନା ଅନୁଯାୟୀ ସାଉଡ଼ି ପଞ୍ଚାୟତରେ ସର୍ବାଧିକ 39.85% ଅନୁସୂଚିତ ଜାତିର ଲୋକେ ବସବାସ କରୁଥିବା ବେଳେ ତାହା ତଳକୁ ବିଷ୍ଣୁପୁର ପଞ୍ଚାୟତର 39.68% ଅନୁସୂଚିତ ଜାତିର ଲୋକ ବସବାସ କରୁଛନ୍ତି। ତେବେ ସାଉଡ଼ି ପଞ୍ଚାୟତର ସରପଞ୍ଚ ପଦବୀକୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ କରାଯାଇଥିବା ବେଳେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀକୁ ଅଣସଂରକ୍ଷିତ କରାଯାଇଛି। 2002ରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। ତାପରଠାରୁ 2007, 2012, 2017 ପଞ୍ଚାୟତ ନିର୍ବାଚନ ଯଥାକ୍ରମେ ପଛୁଆ ବର୍ଗ ଓ ଅଣସଂରକ୍ଷିତ କରାଯାଇଥିଲା। ତେଣୁ ନିୟମ ଅନୁସାରେ ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବା କଥା। ତାହା କରାନଯାଇ ଏହି ବର୍ଗର ଲୋକଙ୍କୁ ସରପଞ୍ଚ ପଦବୀରୁ ବଞ୍ଚିତ କରାଇବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ବିଶେଷ ସଂରକ୍ଷଣ ତାଲିକାକୁ ପରିବର୍ତ୍ତନ କରାଇଛନ୍ତି। ସଚିନ୍ଦ୍ର ସେଠୀ। କାରଣ ଏଥିପାଇଁ ଯେ ଆମର 39% ହରିଜନ ଥିବା ସତ୍ତ୍ୱେ ବି ଆମକୁ ଏଠି ପଞ୍ଚାୟତ ମାନେ ତ୍ରିସ୍ତରୀୟ ପଞ୍ଚାୟତରେ, ପଞ୍ଚାୟତ ରାଜରେ ଆମ ସରପଞ୍ଚ ପାଇଁ ହରିଜନଟାକୁ କାଟି ଦେଇଛନ୍ତି। ତ ସେଥିପାଇଁ ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ ବା ପ୍ରଶାସନିକ ପାଖରେ ଆମେ ଅଭିଯୋଗ କରୁଛୁ ଯେ ଆମର ହରିଜନ ଥିବା ସ୍ଥଳେ କାହିଁକି କାଟାଗଲା। ଆମ ବିଷ୍ଣୁପୁର ପଞ୍ଚାୟତ, ଆମର ବାଲିଆପାଳ ଆମର ଜିପିରେ 27ଟା ପଞ୍ଚାୟତ ରହିବା ସ୍ଥଳରେ ଆମର ସାଉଡ଼ି ପଞ୍ଚାୟତ ଏବଂ ବିଷ୍ଣୁପୁର ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତ 39% ହାରରେ ରହିବା ସ୍ଥଳେ ଫାଷ୍ଟ ଏବଂ ସେକେଣ୍ଡ ଥିଲା। କିନ୍ତୁ ଅନ୍ୟ ପଞ୍ଚାୟତ ଏସ୍ ସି ରହିବା ସ୍ଥଳେ ଆମ ବିଷ୍ଣୁପୁର ପଞ୍ଚାୟତର କାହିଁକି ଏସ୍ ସି କାଟାଗଲା? ଏଇଥିପାଇଁ ଆମେ ପ୍ରଶାସନିକ ତଥା ସରକାରକୁ ଆମେ ଦାବି ରଖୁଛୁ ଯେ ଆମର ନ୍ୟାୟ ଆମକୁ ଦିଆଯାଉ। ମୋ ନାଁ ସଞ୍ଜୟ ମାହାନା, କୈବର୍ତ୍ତ କମିଟିର ଜଣେ ମେମ୍ବର ଅଛୁ। ଆଜିର ସାମ୍ବାଦିକ ସମ୍ମିଳନୀର କାରଣ, ଆମ ପଞ୍ଚାୟତରେ ଗୋଟେ ଦୁର୍ନୀତି ହେଇଛି। ଆମର 2002ର ଥିଲା, ଏସ୍ ସି କୋଟା ଥିଲା। 2002ରୁ 2022ର ଶୁଣାଣି କରାଗଲା। 8 ତାରିଖ ଦିନ ଶୁଣିବାକୁ ପାଇଲେ ସବୁ ଟିଭି ଫିଭି, ଆମର ଗୋଟା ପ୍ରେସ୍ର ଶୁଣିବାକୁ ପାଇଲେ ଯେ ଆମର ଏସ୍ ସି ଗୋଟେ ରହିଲା, ଗୋଟେ ଜେନେରାଲ କୋଟା ରହିଲା। କିଛି ଲୋକ ଚାଞ୍ଚଲ୍ୟତା ସୃଷ୍ଟି କରି ଦରଖାସ୍ତ ଦେଇକି ଆମ ବିରୁଦ୍ଧରେ, ହରିଜନ ବିରୁଦ୍ଧରେ ଦରଖାସ୍ତ ଦେଇ ସିଏ 26 ତାରିଖରେ ଶୁଣାଣି କରାଗଲା। 26 ତାରିଖ ଶୁଣାଣି, ଦୁଇଟା ତାର ଜେନେରାଲ ହେଲା। ସେଥିପାଇଁ ଆମେ ଦାବି ଗଭର୍ଣ୍ଣମେଣ୍ଟକୁ କରୁଛୁ, ସରକାରକୁ କରୁଛୁ ଓ କଲେକ୍ଟରକୁ ଦାବି କରୁଛୁ ଯେ ଆମର ଏଠି ଦୁଇଟା ଗୋଟେ ଦୁଇଟାରୁ ଗୋଟେ କୋଟା ଆମକୁ ଏସ୍ ସି କୋଟା କରାଯାଉ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୈବର୍ତ୍ତ୍ୟ ମଞ୍ଚ ସମ୍ପାଦକ ସଞ୍ଜୟ ମହାନ ସଭାପତିତ୍ୱ କରିଥିବା ବେଳେ କୈବର୍ତ୍ତ୍ୟ ମଞ୍ଚ ସଭାପତି ଗୌରମୋହନ ଗଙ୍ଗାଇ, ଗୋପାଳ ଜେନା, ମନୋଜ ଦାସ, ରବୀନ୍ଦ୍ର ସେଠୀ, ଚନ୍ଦ୍ରମୋହନ ଦାସ, ଗୌରାଙ୍ଗ ଗଙ୍ଗାଇ, ଗୋପାଳ ମଣ୍ଡଳ, ବାଦଲ ଖଣ୍ଡା, ତୀର୍ଥବାସୀ ଖଣ୍ଡା, ଝଡ଼େଶ୍ୱର ଦାସ, ସୁଶାନ୍ତ ସେଠୀ, କାଳିଚରଣ ଧଳ ସମେତ 200ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତିର ଲୋକେ ଯୋଗ ଦେଇଥିଲେ।